ନିଯୁକ୍ତି ଦାବି କରି ଇମାମି ସିମେଣ୍ଟ କମ୍ପାନୀ କାର୍ଯ୍ୟାଳୟ ସାମ୍ନାରେ ଧାରଣା। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମଣତ୍ରୀ ଗ୍ରାମରେ 65 ଏକର ଜମିରେ ଇମାମି କମ୍ପାନୀ ଅଧିଗ୍ରହଣ କରିଥିଲା। ମଣତ୍ରୀ ଗ୍ରାମର ଜମିହରାମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଚାକିରି ନ ଦେବାରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ମଣତ୍ରୀ ଗ୍ରାମର ଜମିହରା ଗ୍ରାମବାସୀମାନେ ଭେଟିଥିଲେ। କମ୍ପାନୀ ଓ କର୍ତ୍ତୃପକ୍ଷ ସହ ଜମିହରା ଗ୍ରାମବାସୀ ମିଶି ଆଲୋଚନା ମଧ୍ୟ କରିଥିଲେ। 7 ଦିନ ମଧ୍ୟରେ ଜମିହରାମାନଙ୍କୁ ନିଯୁକ୍ତି ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। 3 ମାସ ବିତି ଯାଇଥିଲେ ବି କୌଣସି ନିଯୁକ୍ତି ହୋଇନଥିଲା। ଏଥିପାଇଁ ଜମିହରାମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ଖବର ପାଇ ପୋଲିସ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ଉତ୍ତେଜନା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ।